ବନ୍ୟା ପରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ମହାନଦୀର ପ୍ରଥମ ବନ୍ୟା ପାଣିରେ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଧାନ ଓ ପରିବା ଫସଲ। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଥିବାରୁ 25 ଟି ନଷ୍ଟ ହୋଇଛି ଫସଲ। ବନ୍ୟା ଛାଡ଼ିବା ପରେ ଏ ଦୃଶ୍ୟ ହେଉଛି ଭାପୁର ବ୍ଲକ ଅଞ୍ଚଳର। ମହାନଦୀର ଉଛୁଳା ବନ୍ୟା ପାଣି ତଳିଆ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ଲକର 3ଟି ପଞ୍ଚାୟତର ହେକ୍ଟର ହେକ୍ଟର ଜମିରେ ଧାନ ତଳି ଏବଂ ପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରେ 80% କ୍ଷତି ହୋଇଛି କରବରରେ ବନ୍ୟା ପାଇଁ। ଆଉ ବନ୍ୟା ହଠାତ୍ ଆସିଲା ହେରି, ତେଣୁ ବନ୍ୟାରେ ଭେଣ୍ଡି କାକୁଡ଼ି ଜହ୍ନି ବୋଦି ସବୁ ପ୍ରକାର ଫସଲ ଆମର ଏଠି ହେଉଛି, ତେଣୁ ସବୁ ପ୍ରକାର ନଷ୍ଟ ହୋଇଯାଇଛି। ସରକାର ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦେବେ ତାହେଲେ ଆମେ ଉପକୃତ ହେଇପାରିବୁ। ମୁଁ ପାଖାପାଖି 2 ଏକର କରିଥିଲି, ଭେଣ୍ଡି ଭେଣ୍ଡି ବୋଦି ଜହ୍ନି ସବୁ ପ୍ରାୟ ମିଶିକି କରିଥିଲି, ତେଣୁ ପ୍ରାୟ ହଠାତ୍ ବର୍ଷା ହେଲା ବନ୍ୟା ହେଲା ସାଙ୍ଗେ ସାଙ୍ଗେ ହଠାତ୍ ପାଣି ଆସିଲା ହେରି ସବୁ ନଷ୍ଟ ହେଇଯାଇଛି। ଆମେ ଚାଷୀ ଏରିଆ ଲୋକ, ଏଠି ଯେତକ ଅଛନ୍ତି ସବୁ ଚାଷୀ ବନ୍ଦୀ ଲୋକ, ଫସଲପାତି କରିକି ଜୀବିକା ନିର୍ବାହ କରନ୍ତି। ଏଠାରେ କିଛି ସୁବିଧା ନାହିଁ, ନଦୀ ପାଣି ଓ ବନ୍ୟା ଜଳ ଆସିଲେ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ହୁଏ। ପ୍ରଶାସନ କେହି ଏଠାକୁ ଆସୁନାହାନ୍ତି କି ଶୀତଳ ଭଣ୍ଡାର ଗୋଟେ କରିବା ପାଇଁ ଉଦ୍ୟୋଗ କରୁନାହାନ୍ତି। ଋଣ କରି ପରିବା ଫସଲ କରିଥିବା ଭାପୁର ବ୍ଲକର କରବର, ବଡ଼ବର, ଲଣ୍ଡାବର, ଗୁଡ଼ୁପଡ଼ା, ମାଣିତ୍ରୀ, ପଦ୍ମାବତୀ, ଫତେଗଡ଼, ମଣିପୁର ଗାଁର ଚାଷୀଙ୍କ ଅଭିଯୋଗ ହେଲା ମହାନଦୀର ଉଛୁଳା ବନ୍ୟା ପାଣିରେ ହେକ୍ଟର ହେକ୍ଟର ଜମିରେ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ପ୍ରଥମ ବନ୍ୟା ପାଣିରେ ସ୍ଥାନୀୟ ଅଞ୍ଚଳର ଅଧିକ ପରିବା ଫସଲ ନଷ୍ଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କାହାର ଦେଖା ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷ ଗରିବ ଲୋକ ଭାଇ, ଆମେ 2 ଏକର ସମ୍ପତ୍ତି କରିଥିଲି ଫସଲ କ୍ଷତି ନେଇକି, ତେଣୁ ବନ୍ୟା ପାଣି ହେଲା ସବୁ ଗଲା। ଆଉ ଯାହା କରତେ କରିଥିଲି 2 ଲକ୍ଷ ଟଙ୍କା, ପୁଣି କିଛି ସହାୟତା ସରକାର କିଛି ଦେଲେନି, କିଛି ନାହିଁ। ଆଉ ଗରିବ ଭାଇ ଯେଆଡ଼େ ଧାର ଉଦ୍ଧାର କରିକି ପେଟ ପୋଷ। ସରକାର ଯଦି ଉପକୃତ, ସରକାର ଯଦି ଆମକୁ ଟିକେ ସହଯୋଗ କରେ ଆମେ ଟିକେ ଉପକୃତ ହବୁ, ସେ ହେଉଛି କଥା ଆଉ। ପ୍ରବଳରୁ ପ୍ରବଳ ଆମର କ୍ଷତି ହେଉଛି, ମାନେ ବୁଦ୍ଧି, କଲରା, ଜହ୍ନି, ଭେଣ୍ଡି, କାକୁଡ଼ି, ଯେଉଁ କଖାରୁ, ଏଠି ଧାନ ବୁଣୁଥିଲୁ ଏଠି ପାଖରେ, ଯେ ଏ ଧାନ ବି ନଷ୍ଟ ହୋଇଗଲା, ଫେର ଆଉ ଥରେ ଆଣିକି ତଳି ବାହାରୁ କିଣିକି ଆଣିକି ଏବେ ଏଇଠି ରହିଛୁ। ପ୍ରବଳରୁ ପ୍ରବଳ ବର୍ଷା ଆଉ ବନ୍ୟା ଆମର କ୍ଷତି କରାଉଛି। ବନ୍ୟା ପାଣିରେ ଭାପୁର ବ୍ଲକର ତଳିଆ ଅଞ୍ଚଳରେ ବ୍ୟାପକ ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଛି। ପୁଣି ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।